ଦାୟର ଆତଙ୍କ ମନରୁ ନଲିଭୁଣୁ ମାଡ଼ି ଆସୁଛି ମହାପ୍ରଳୟଙ୍କାରୀ ତିତିଲି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁଯାୟୀ ଗୋପାଳପୁର ଠାରୁ ମାତ୍ର 500 କିଲୋମିଟର ଦୂରରେ ଆସି ପହଞ୍ଚି ସାରିଛି ଏହି ତିତିଲି। 10 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଛୁଇଁବ ବୋଲି ସମ୍ଭାବନା କରାଯାଉଛି। ଏହାର ବେଗ ଘଣ୍ଟା ପ୍ରତି 100ରୁ 130 କିଲୋମିଟର ରହିବ ବୋଲି ସୂଚନା ମିଳିଛି। ଆଜି ମଧ୍ୟରାତ୍ରିରୁ ଏହା ଗଭୀର ଅବପାତରୁ ସୁପର ସାଇକ୍ଲୋନିକ୍ ଷ୍ଟ୍ରମ୍ ରୂପରେ ପରିଣତ ହେବା ପାଇଁ ଯାଉଛି। ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରିଦିଆଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟର ସୂଚନା ମଧ୍ୟ ଦିଆଯାଇଛି। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ କଲେଜମାନଙ୍କୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି।